ରୋଗୀଙ୍କ ଜୀବନ ସହ ଖେଳ। ଶିକ୍ଷକ ସାଜି ନେଇ ଫାର୍ମାସିଷ୍ଟ ଇଞ୍ଜେକ୍ସନ ଦେବା ପରେ ରୋଗୀର ମୁହଁ ବଙ୍କା। ଦେଖନ୍ତୁ ନକଲି ଫାର୍ମାସିଷ୍ଟଙ୍କ ଅସଲି ଚିକିତ୍ସା। କୋରୋନା ବେଳେ ଲୁଟର ନୂଆ ତରିକା ଖୋଜୁଛନ୍ତି କୋରାପୁଟ ଜିଲ୍ଲା ବନ୍ଧୁଗା ବ୍ଲକ ସରପଲ୍ଲୀ ସରକାରୀ ସ୍କୁଲର କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସଞ୍ଜୟ ସିଂ। କୋରୋନା ମହାମାରୀ ସମୟରେ ନିଜକୁ ଫାର୍ମାସିଷ୍ଟ ପରିଚୟ ଦେଇ କରୁଛନ୍ତି ଚିକିତ୍ସା। ସ୍କୁଲ ବନ୍ଦ ହୋଇଯିବା ପରେ ଏମିତି ନକଲି ଫାର୍ମାସିଷ୍ଟ ସାଜି ରୋଜଗାର କରୁଛନ୍ତି ସଞ୍ଜୟ। କାନଗା ପଞ୍ଚାୟତର ରାମଜିପୁର ଗାଁର ସମୁଲୁ ମେଲେକା ଜ୍ୱରରେ ପୀଡ଼ିତ ଥିଲେ। ଖବର ପାଇ ସମୁଲୁଙ୍କ ଘରେ ପହଞ୍ଚିଥିଲେ ସଞ୍ଜୟ। ତେରଟି ଇଞ୍ଜେକ୍ସନ ଦେବା ପାଇଁ କହି ପାଞ୍ଚଟି ଇଞ୍ଜେକ୍ସନ ଦେଇଥିଲେ ଏବଂ ନେଇଥିଲେ 1100 ଟଙ୍କା। ଆଉ ଇଞ୍ଜେକ୍ସନ ଦେବାର 30 ମିନିଟ୍ ପରେ ରୋଗୀ ଜଣକ ନିଜ ଅଣ୍ଟା ଠାରୁ ଅଚଳ ହୋଇ ଆଉ ଠିଆ ହୋଇପାରିଲେ ନାହିଁ। ପୁଣି ଇଞ୍ଜେକ୍ସନ ଦେବାରୁ ରୋଗୀଙ୍କ ପାଟି ବଙ୍କା ହୋଇଯାଇଥିଲା। ଖଟରୁ ଉଠି ପାରିଲେ ନାହିଁ ରୋଗୀ। ସେ ଡାକ୍ତର କାମ କରୁଥିଲା ହେଲେ ସେ ଭଲ ଡାକ୍ତର ବୋଲି କହିଲାରୁ ତାଙ୍କ ପାଖରେ ନେଲୁ। ହେଲେ ସେ ଇଞ୍ଜେକ୍ସନ୍ ନେଲା ଦିନଠୁ ମୁଇଁ ଆହୁରି ଉଠିବାଟା ନାହିଁ କି ଚାଲିବାଟା ନାହିଁ, ପୁରା ବନ୍ଦ ହୋଇଗଲା। ସେ ଡାକ୍ତର ଥିଲା ନା କିଛିଟା କାମ କରୁଛି, ସେ କିଛି ଡାକ୍ତର ଅଛି ନା କି କାମ କରୁଛି? ସେ ମାଷ୍ଟର ଅଛି, ପୁଣି ଆଜ୍ଞା ଏବେ ଜଣାପଡ଼ୁଛି ଯେ ମାଷ୍ଟର। ଗାଁ ଗାଁରେ ବୁଲି ଗରିବ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଶିକ୍ଷକ। ନା ଅଛି ଶିକ୍ଷାଗତ ଯୋଗ୍ୟତା, ନା ଚିକିତ୍ସା କରିବାର ଅଭିଜ୍ଞତା, କିନ୍ତୁ ନିଜକୁ ଫାର୍ମାସିଷ୍ଟ କହି ରୋଗୀଙ୍କ ଜୀବନ ବିପନ୍ନ କରିଛନ୍ତି ଶିକ୍ଷକ। ଶିକ୍ଷକଙ୍କ ନିକଟରେ ଚିକିତ୍ସିତ ହୋଇ ଅସୁସ୍ଥ ଥିବା କିଛି ରୋଗୀ ଏବେ ଚେରମୂଳି ଓ ଗୁଣିଆଙ୍କ ଆଶ୍ରୟ ନେଇଛନ୍ତି। ଗରିବଙ୍କ ଜୀବନ ସହ ଖେଳୁଥିବା ଶିକ୍ଷକଙ୍କ ବିରୋଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଅଭିଯୋଗ ପରେ ବି କାହିଁକି ଚୁପ୍ ବସିଛନ୍ତି ପ୍ରଶାସନିକ ଅଧିକାରୀ? ନକଲି ଫାର୍ମାସିଷ୍ଟଙ୍କ ଚିକିତ୍ସା ପରେ ଗୁରୁତର ଥିବା ରୋଗୀଙ୍କ ଚିକିତ୍ସା ହେବ ନା ନାହିଁ? କୋରାପୁଟରୁ ଗୋପାଳ ପାଢ଼ୀଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।